ଭବାନୀପାଟଣାରେ ମହିଳା ଥାନା କେବେ ବଢି ଚାଲିଛି ଘରୋଇ ହିଂସା। ନ୍ୟାୟ ପାଇବାରୁ ବଞ୍ଚିତ ଅନିର୍ଯାତିତ ମହିଳା କେବେ ତତ୍ପର ହେବେ ରାଜ୍ୟ ସରକାର। ନାରୀଙ୍କ ଶିକ୍ଷା ଓ ସୁରକ୍ଷା ଦୃଷ୍ଟିରୁ ବହୁ ପଛରେ କଳାହାଣ୍ଡି ଜିଲ୍ଲା। ଭବାନୀପାଟଣା ପୌରାଞ୍ଚଳରେ ଲକ୍ଷେରୁ ଅଧିକ ଜନବସତି ଥିବାବେଳେ ସଚେତନତା ଅଭାବରୁ ବଢି ଚାଲିଛି ଘରୋଇ ହିଂସା। ବର୍ଷକୁ ମହିଳା ନିର୍ଯାତନା ଓ ଘରୋଇ ହିଂସାର ଶତାଧିକ କେସ୍ ଜିଲ୍ଲାର ବିଭିନ୍ନ ଥାନାରେ ରୁଜୁ ହେଉଛି। ହେଲେ ରାଜ୍ୟ ସରକାର ଜିଲ୍ଲାର ସଦର ମହକୁମାରେ ମହିଳା ଥାନା ଖୋଲିବା ଦିଗରେ ପଦକ୍ଷେପ ନେଉନାହାନ୍ତି। ବିଭିନ୍ନ ଥାନାର ମହିଳା ଓ ଶିଶୁ ଡେସ୍କ ଦ୍ୱାରା ହିଂସା ଓ ନିର୍ଯାତନା ମାମଲାର ତଦନ୍ତ କରାଯାଉଛି, ମାତ୍ର ମହିଳା ପୋଲିସ ଅଧିକାରୀ ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ତଦନ୍ତ ପ୍ରକ୍ରିୟାରେ ବିଳମ୍ବ ହେଉଛି। ଠିକ୍ ସମୟରେ ନ୍ୟାୟ ପାଇବାରୁ ମହିଳାମାନେ ବଞ୍ଚିତ ହେଉଥିବାରୁ ଭବାନୀପାଟଣାରେ ମହିଳା ଥାନା ପାଇଁ ଦାବି ଉଠିଛି। କହିବାକୁ ଗଲେ ତ ବହୁତ ଆବଶ୍ୟକତା ଅଛି, କାରଣ ଧୀରେ ଧୀରେ ପପୁଲେସନ୍ ଯେମିତି ବଢ଼ୁଛି, କ୍ରାଇମ୍ ମଧ୍ୟ ସେମିତି ବଢ଼ି ଚାଲିଛି। ଯେତେବେଳେ ଦେଖିବାକୁ ଗଲେ ମହିଳାମାନଙ୍କର ଉପରେ ଅତ୍ୟାଚାର ବି ବେଶୀ ବଢ଼ି ଚାଲିଛି, ମହିଳାମାନେ କେଉଁଠିକୁ ଯିବା ପାଇଁ ସୁରକ୍ଷିତ ମନେ କରୁନାହାନ୍ତି। ତ ଏଇଟା ତ ମୁଁ କହିବାକୁ ଗଲେ ତ ନିଶ୍ଚିତ ଭାବରେ ବହୁତ ଜରୁରୀ ହୋଇଗଲାଣି ଗୋଟେ ମହିଳା ଥାନା। ଆଜ୍ଞା, ରିସେଣ୍ଟଲି ଶୁଣୁଥିଲୁ ଗୋଟେ କେସ୍ଟେ ହେଇଛି ଏବେ କି ତାଙ୍କର ଚେନ୍ ଘିଞ୍ଚିକିରି ନେଇଯାଇଛନ୍ତି, କିନ୍ତୁ ହଁ କିନ୍ତୁ ସେଇଟା ସବୁ ଦେଖିବାକୁ ଗଲେ ପାଖରେ ଗୋଟେ ମହିଳା ଥାନା ଯଦି ଥାଆନ୍ତା ତାହେଲେ ସେ ମହିଳା ଜଣଙ୍କ ବହୁତ ସୁରକ୍ଷିତ ମନେ କରନ୍ତେ। ଏଇଟା ଗୋଟେ କେସ୍ ତ ନୁହଁ, ବହୁତ ଗୁଡ଼ା କେସ୍ ଏମିତି ହେଉଛି, କେଉଁଟା ଆମେ ଜାଣିପାରୁଛୁ କେଉଁଟା ଆମେ ଜାଣିପାରୁନୁ। ଭବାନୀପାଟଣା ଜିଲ୍ଲା ମୁଖ୍ୟ ଟାଉନ୍ ଥାନା ଅଧୀନରେ ପୌରପାଳିକା ଅନ୍ତର୍ଭୁକ୍ତ 20 ୱାର୍ଡ଼ ରହିଛି। ସେହିପରି ସଦର ଥାନା ଅଧୀନରେ ବ୍ଲକର 33 ପଞ୍ଚାୟତ ରହିଛି। ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ମାତ୍ର 2 ଥାନା ଥିବାରୁ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ପୋଲିସକୁ ନାକେଦମ ହେବାକୁ ପଡ଼ୁଛି। ଯଦି ମହିଳାଙ୍କ ସୁରକ୍ଷା ହାର ଦେଖାଯାଏ, କଳାହାଣ୍ଡିରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟର ଏକ ସର୍ବେକ୍ଷଣ ଅନୁଯାୟୀ 42.9% ତଳେ ରହିଛି। ଏମିତିରେ ମହିଳା ଅନ୍ଧବିଶ୍ୱାସ, ଗୁଣିଗାରେଡ଼ି, ଯୌତୁକ ନିର୍ଯାତନା, ପ୍ରେମ ଭଳି ସମ୍ବେଦନଶୀଳ ମାମଲାକୁ ନେଇ ଜିଲ୍ଲାର ଥାନାଗୁଡ଼ିକରେ ସଂଖ୍ୟାଧିକ ମାମଲା ରୁଜୁ ହେଉଛି। ସ୍ୱତନ୍ତ୍ର ମହିଳା ଥାନା କି ଅଧିକାରୀ ନଥିବାରୁ ତଦନ୍ତରେ ଅହେତୁକ ବିଳମ୍ବ ହେଉଛି। ଥାନାରେ 50-60% କେବଳ ଘରୋଇ ହିଂସା ଓ ନିର୍ଯାତନା ସମ୍ପର୍କିତ ବୋଲି ଜଣାପଡ଼ୁଛି। ଏଠିରେ ଜନସଂଖ୍ୟା ଆଗ ଆମେ ବହୁତ ମାତ୍ରାରେ ବଢ଼ି ଚାଲିଛି, ଲକ୍ଷେ ଉପରେ ଜନସଂଖ୍ୟା ହେଲାଣି ଟାଉନ୍ର। ଆଉ ଗୋଟିଏ ମାତ୍ର ଟାଉନ୍ ଥାନା ଅଛି ଏବଂ ଗୋଟିଏ ହେଲା ସଦର ଥାନା। ଆପଣଙ୍କର ଦେଖିବେ ବହୁତ ଜାଗାରେ, ଆପଣ ବ୍ରହ୍ମପୁର ନିଅନ୍ତୁ, ଭୁବନେଶ୍ୱର ନିଅନ୍ତୁ, କଟକ ନିଅନ୍ତୁ, ଜୟପୁର ନିଅନ୍ତୁ, ବହୁତ ଜାଗାରେ ଏମିତି ମହିଳା ଥାନା ହେଲାଣି। କିନ୍ତୁ ଭବାନୀପାଟଣାରେ ଯଦିଓ ଟାଉନ୍ଟା ବଢ଼ି ବଢ଼ି ଚାଲିଛି, ଯଦିଓ ପପୁଲେସନ୍ ବଢ଼ି ବଢ଼ି ଚାଲିଛି, ଯଦିଓ ଏଇଭଳିଆ ଡୋମେଷ୍ଟିକ୍ ଭାଇଲେନ୍ସ ମାନେ ବଢ଼ି ବଢ଼ି ଚାଲିଛି, ଏଠିରେ ନିହାତି ଗୋଟେ ମହିଳା ଥାନା ଦରକାର ଅଛି ଆମକୁ। ଆମେ ଯଦି ସରକାରୀ ତଥ୍ୟ ଉପରେ ନଜର ପକାଇବା ତାହେଲେ କଳାହାଣ୍ଡି ଜିଲ୍ଲାରେ 14 ଇନ୍ସପେକ୍ଟର, 45 ଏସ୍ଆଇ, 73 ଏଏସ୍ଆଇ, 18 ହାବିଲଦାର, 145 କନେଷ୍ଟବଳ, 83 ଜଣ ଓଆଇଏସ୍ଏଫ୍ ଆବଶ୍ୟକ ଥିବାବେଳେ ଅଛନ୍ତି 13 ଇନ୍ସପେକ୍ଟର, 31 ଏସ୍ଆଇ, 18 ହାବିଲଦାର, 114 କନେଷ୍ଟବଳ, 49 ଓଆଇଏସ୍ଏଫ୍। ସେଥିମଧ୍ୟରୁ ଭବାନୀପାଟଣାରେ ଜଣେ ଏସ୍ଆଇ, 4 ଏଏସ୍ଆଇ, ଜଣେ ହାବିଲଦାର, 3 କନେଷ୍ଟବଳ, 11 ଓଆଇଏସ୍ଏଫ୍ ପଦ ଖାଲି ପଡ଼ିଛି। କ୍ରାଇମ୍ କେତେ ହେଉଛି, ଜିଓଗ୍ରାଫିକାଲ ଏରିଆ, ଜନସଂଖ୍ୟା, ବହୁତ କିଛି କ୍ରାଇଟେରିଆ ରହିଛି। ଇଣ୍ଡଷ୍ଟ୍ରିଆଲାଇଜେସନ୍ ଯେନ୍ ଅଧିକା ହେଇଛି, ଅର୍ବାନ୍ ପପୁଲେସନ୍ ଯେନ୍ ବଢ଼ିଛି, ବହୁତ କଥାକେ ନେଇକରି ନୂତନ ଥାନା ନିର୍ମାଣ ହେସି। ବିଧାନସଭାରେ ବି ଏଇଟା ଚର୍ଚ୍ଚା ହେଉଛି ଆଉ ତାର ବିଷୟରେ ସମସ୍ତ ତଥ୍ୟ ଉପସ୍ଥାପନ ହେବା କମିଟିକୁ କମିଟି ସୁପାରିଶ କରେ। ଆବଶ୍ୟକ ଆନୁଷଙ୍ଗିକ ସ୍ଥାନ ଅଭାବରୁ ଗାନ୍ଧୀ ଛକରେ ଥିବା ଭବାନୀପାଟଣା ଟାଉନ୍ ଥାନା ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଥାନାର ନୂଆ କୋଠା ନିର୍ମାଣ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ ହେବ। ଏହି ପରିପ୍ରେକ୍ଷୀରେ ଗାନ୍ଧୀ ଛକ ସ୍ଥିତ ଟାଉନ୍ ଥାନାରେ ପୁରୁଣା କୋଠାକୁ ମହିଳା ଥାନାରେ ପରିବର୍ତ୍ତନ କରାଯିବା ଦିଗରେ ଜିଲ୍ଲା ପୋଲିସ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି। କଳାହାଣ୍ଡିରୁ ଯଶବନ୍ତ ଧାଙ୍ଗଡ଼ାବାଞ୍ଜିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।